ଏଇଠି ଯୋଉ ଅଙ୍ଗନବାଡି କେନ୍ଦ୍ରଟା କୋଟିଆ ଗ୍ରାମ ପଞ୍ଚାୟତ ଏଠି କେତେ ଫ୍ୟାମିଲି କେତେ ପରିବାର ଏଠି ରହୁଛନ୍ତି 120 ପରିବାର ଏଇଟା ହଉଛି ପଟାଙ୍ଗି ପଞ୍ଚାୟତ ସମିତି ବ୍ଲକ ନା କୋରାପୁଟ ଆଉ ଏଠି କଣ ସୁବିଧା ଏଠି ଯୋଉ ଆଦର୍ଶ ବିଦ୍ୟାଳୟ ଅଛି ପିଲାମାନେ ପଢୁଛନ୍ତି କିନ୍ତୁ ହଷ୍ଟେଲ ଫଷ୍ଟେଲ ସୁବିଧା ଅଛି ନାଇଁ ହଷ୍ଟେଲ ଅଛି ଯେ ସାର୍ ଏବେ ରହିବେ ମାନେ ହେଇନି କମ୍ପ୍ଲିଟ ହେଇନି ପିଲାମାନେ ଆସୁଛନ୍ତି ଏଇ ନାଲକୋ ଯୋଉ ବସ୍ ଦେଇଛି ଏଇ ବସ୍ରେ ଆସୁଛନ୍ତି ନା ସେଠି ପୁଣି ବସ୍ ନେଇ ତାଙ୍କ ପିଲାମାନଙ୍କୁ ଘରେ ଚାଡ଼ୁଛି କେତେ ପିଲା ତଥାପି ପଢୁଛନ୍ତି 100 ଉପରେ ପିଲା ପଢୁଛନ୍ତି ଏଇଟା କୋଉଠି ଏଇ ଫ୍ୟାମିଲିରୁ ସବୁ ପଢୁଛନ୍ତି ନା ଆଉ ବାହାରକୁ ପରୀକ୍ଷା ଦେଇ ଯୋଉମାନେ ସିଲେକ୍ସନ ହେଇଛନ୍ତି ସେମାନେ ଆଉ ଯାହା ଯାହା ଦୂର ଦୂର ମାନେ ସ୍କୁଲରୁ ଦୂର ଦୂର ତାଙ୍କର ଘର ବୋଲି କହିଲେ ଏ ବସ୍ ନେଇ ଛାଡ଼ୁଛି ଆଉ ଆଣୁଛି ତୁରିଆ ବାରବନ୍ଧ କୁନ୍ଦୁଲି ଏପଟେ ସବୁ ପିଲା ଆସୁଛନ୍ତି ଏଠି ଆପଣଙ୍କର ଅଙ୍ଗନବାଡ଼ିରେ କେତେ ପିଲା ଅଛନ୍ତି ମୋର ସବୁ ଟୋଟାଲି ମୋର ବେନିଫିସରି ହେଉଛି 50 ଜଣ ସାର୍ ମୋର ସ୍କୁଲ ହେଉଛି 19 ଜଣ ଆଚ୍ଛା ଆଚ୍ଛା 19 ଜଣ ସ୍କୁଲକୁ ଆସୁଛନ୍ତି ବେନିଫିସରି 50 ଜଣ ପିଲା କିନ୍ତୁ 19 ପିଲା ଛୋଟ ପିଲା ପାଠ ପଢୁଛନ୍ତି 19 ଜଣ ଏଠି କେତେ ହଁ ଯୋଉ ଆନ୍ଧ୍ର ଏଠି ଆନ୍ଧ୍ରର ଯୋଉ ଆସୁଥିଲେ କହୁଥିଲେ ଆନ୍ଧ୍ର କୋଟିଆଟା ଆନ୍ଧ୍ର ବାଲା ଆସି ଡିମାଣ୍ଡ କରୁଛନ୍ତି ଏଇଟା ତ ଆମ ଓଡ଼ିଶାର ଅଙ୍ଗ ନା ଏଠି ସବୁ ଆପଣ ମାନେ ଯୋଉ ସବୁ ଫ୍ୟାସିଲିଟି ପାଉଛନ୍ତି କୋଉଠି ଓଡ଼ିଶା ସରକାର ସବୁ ଓଡ଼ିଶାର ଆଚ୍ଛା ଆଚ୍ଛା ସବୁ ରାସନ କି ସ୍କୁଲ ବେନିଫିଟ ଆଦର୍ଶ ବିଦ୍ୟାଳୟ ତ ଓଡ଼ିଶାର ନା କଣ ଅଙ୍ଗନବାଡ଼ି ସବୁ ଓଡ଼ିଶାର ଆପଣ ମାନେ ବି ଓଡ଼ିଶା ସରକାର ଦରମା ପାଉଛନ୍ତି ନା ଆଉ ଆନ୍ଧ୍ର ନାଇଁ ସାର୍ ଆନ୍ଧ୍ର ଦାବି କରୁଛି ବୋଲି କହିଲେ ଏଠି ଆମର ସବୁ ମାନେ ସୁନା ଖଣି ଅଛି ସୁନା ପାହାଡ ଅଛି ସାଇଡ୍ରେ ପଖାରେ ଆହୁରି ଏଠି ସବୁ ଆଲୁମିନିୟମ ବକ୍ସାଇଡ୍ ସବୁ ଯାକ ଅଛି ତ ଆମେ ତ ଜାଣିନୁ ଆମ ପିଲା ଆମ ବାପା ଅମଳରୁ କୁହନ୍ତି ଏଠି ଏମିତି ବୈଜ୍ଞାନିକ ମାନେ ମାନେ ପରୀକ୍ଷା କରିଥିଲେ ଆଉ ଏଠି ପରୀକ୍ଷା କରିକି ଜାଣିଥିଲେ ଯେ ଏଠି ଗୋଟେ ଆଲୁମିନିୟମ ବକ୍ସାଇଡ୍ ଅଛି ଆଲୁମିନିୟମ ଅଛି ବକ୍ସାଇଡ୍ ଅଛି ସେଥିପାଇଁ ଆନ୍ଧ୍ର ଚାହୁଁଛି ଆମେ ଏରିଆଟାକୁ ଦଖଲ କରିବା ପାଇଁ କିନ୍ତୁ ଏଇଟା ଓଡ଼ିଶାର ଅଙ୍ଗ ଓଡ଼ିଶାରେ ଆମେ ଛାଡ଼ିବାନି କି ଆପଣ ମାନେ ଏରିଆର ଅଧିବାସୀ ମାନେ ଅଛନ୍ତି ଏମାନେ ବି ଓଡ଼ିଶା ସହିତ ପୁରା ଏକଦମ 100% ସାମିଲ ରହିବା ଦରକାର ଅଛି ଯେହେତୁ ଓଡ଼ିଶା ସରକାର ଆପଣଙ୍କୁ ସବୁ ସୁବିଧା ସୁଯୋଗ ଦଉଛି ସବୁ ଫାସିଲିଟି ଦଉଛି ପିଲାମାନଙ୍କର ଆପଣମାନଙ୍କର ସବୁ ପ୍ରକାର ବେନିଫିଟ ଯାହା ଓଡ଼ିଶା ସରକାର ସବୁ ରାଜ୍ୟରେ ସବୁ ଲୋକମାନେ ଯାହା ପାଉଛନ୍ତି ଆପଣମାନେ ବି ଏହା ପାଉଛନ୍ତି ତେଣୁ ଏଇଟା ଓଡ଼ିଶା ପାଇଁ ଆପଣମାନଙ୍କର ବି ସେତିକି ଦରଦ ଭାନୁଭାବ ରହିବା ଦରକାର ଆଉ ପାଣି ୱାଟର ସପ୍ଲାଇ ଫପ୍ଲାଇ ଅଛି ସବୁ ସରକାର କରିଦେ ନାହିଁ ଯାହା ହଉ ଯାହା ଏଟା ଓଡ଼ିଶା ସରକାର ସବୁ ଏଠି କୋଟିଆ ଲୋକ ଯୋଜନା ଯାହା ସବୁ ସାରା ରାଜ୍ୟରେ ମେଡିକାଲ ଫାସିଲିଟି ମେଡିକାଲ କୋଉଠି ଏଠି ପାଖରେ ମେଡିକାଲ ବି ଅଛି ଥାନା ବି ଏଠି କରାହେଇଛି ଥାନାରେ ଦିଟା ଅଛନ୍ତି ସେ କାବ୍ରା ବାଟାଲିୟନ ସାର୍ ମାନେ ଅଛନ୍ତି ଆସୁନାହାନ୍ତି ଆସୁ ଥାନା ସାର୍ ମାନେ ଅଛନ୍ତି ଦିଟା ଆମର ଚାଲିଛି ଆଉ ସବୁ ଡିପାର୍ଟମେଣ୍ଟ ରେ ବ୍ୟାଙ୍କ ଆଇସିଆଇ ବ୍ୟାଙ୍କ ଅଛି ଆଉ ପଶୁ ଚିକିତ୍ସାଳୟ ଅଛି ସବୁ ଡିପାର୍ଟମେଣ୍ଟ ଆମର ଓଡ଼ିଶାରେ ଯେତିକି ଡିପାର୍ଟମେଣ୍ଟ ସବୁ ଅଞ୍ଚଳରେ ଯାହା ଏଠି ଅଳ୍ପ 120 ପରିବାର ଥିଲେ ବି ସରକାର ଏଠି ସବୁ ପ୍ରକାର ସୁବିଧା କରିଛନ୍ତି ବ୍ୟାଙ୍କ ଥାନା ଅଙ୍ଗନବାଡି ଆଦର୍ଶ ବିଦ୍ୟାଳୟ ସ୍କୁଲ କଲେଜ ସାଇନ୍ସ କଲେଜ ବି ଏଠି ଅଛି ଜୁନିୟର ସାଇନ୍ସ କଲେଜ କରାଯାଇଛି ଆଉ ହଁ ଏଠି କାର୍ଯ୍ୟ ପାଇଁ ସବୁ ଆପଣ ନବୀନ ପଟ୍ଟନାୟକ ଧନ୍ୟବାଦ ନେବେ ନାହିଁ ସବୁ ଯୋଜନା ଦେଇଛନ୍ତି ସବୁ ଯୋଜନା ଦେଇଛନ୍ତି ଆଉ ମମତା ଯୋଜନା ଗରିବ ମା ମାନଙ୍କୁ 5000 ସହାୟତା ମମତା ଯୋଜନା ଦ୍ଵାରା ଦିଆ ହଉଛି ନବୀନ ପଟ୍ଟନାୟକ ସରକାର ଆପଣଙ୍କୁ ଏଠି ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି ତେଣୁ ଆପଣ ନିଶ୍ଚୟ ଧନ୍ୟବାଦ କାହାକୁ ଦେବାକୁ ଚାହିଁବେ ନବୀନ ପଟ୍ଟନାୟକ ବାସ ବଢିଆ ଯାହା ହଉ ଏତି ଆପଣଙ୍କୁ ଧନ୍ୟବାଦ ଆମେ କଣ କହିଲେ ଆମେ ଏତେ ରାଲି କରୁ ଦରମା ବଢେଇଲେ ଦରମା ବଢେଇବେ ସରକାର ଆପଣଙ୍କ କଥା ବିଚାରକୁ ନଉଛନ୍ତି ଆପଣ ଅଙ୍ଗନବାଡି କିଛି ତା ବଢେଇ ନାହିଁ ଆମେ ଗୋଟେ ଆମେ ଗୋଟେ ଅଙ୍ଗନବାଡି ଆମେ ଗାଁର ଗୋଟେ ଗୋଟେ ଅଙ୍ଗ ହେଲା ଆମେ ହେଲା ମୂଳ ତାପରେ ଆମେ ଗର୍ଭବତୀ ମା ଠାରୁ ମାନେ ବଡ ହେଇକିରି ଶ୍ମଶାନକୁ ଗଲା ପର୍ଯ୍ୟନ୍ତ ଆମେ ସବୁ କାର୍ଯ୍ୟରେ ସେବେ ଯୋଗ ସରକାର ବି ଆପଣଙ୍କର ଯେତିକି ଦରମା ବଢିଲାଣି ଆହୁରି ବି ସରକାରଙ୍କର ବିଚାର ବିମର୍ଶ ହଉଛି ଆପଣ ଅଙ୍ଗନବାଡ଼ିରେ ଟିଚର ଅଛନ୍ତି ଆପଣଙ୍କ ନାଁଟା ଶକୁନ୍ତଳା ହେମରିକା ଆଚ୍ଛା ଆପଣଙ୍କ ଘରଟା ଏଇଠି ଏଇ ଗାଁଟା ନାଁ କଣ କହୁଛି କୋଟିଆ କୋଟିଆ ଆଚ୍ଛା ଏ ଟୋଟାଲ ଯେତିକି ଲୋକ ଅଛନ୍ତି ସବୁ ଫ୍ୟାମିଲି କୋଟିଆର ଆଉ 21ଟା ରିଭିନ୍ୟୁ ଭିଲେଜ ଆଉ 9ଟା ଏଟା ହେଇକି 28ଟା ଅଛି ବୋଧେ ଛୋଟ ଛୋଟ ଯୋଉଠି ଅଳ୍ପ କେତେଟା ଘର ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ହାମଲେଟ ଅଛି ଆମର ତ କୋଟିଆ ପାଇଁ ସବୁ 28ଟା ଗାଁ ଅଛି ଏଠି ପମ୍ପ ହାଉସ ଅଛି ପମ୍ପ ହାଉସ ଅଛି ଏଠି ଥାନା ଅଛି ଏଠି ଚର୍ଚ୍ଚ ବି ଅଛି ନାଇଁ ଆଉ ଏଠି ମନ୍ଦିର ଅଛି ହଁ ଏଠି ହାଇସ୍କୁଲ ବି ଗୋଟେ ଅଛି ନା ଏଠି ଦୋକାନ ଘର ବି ହେଇଛି ଏ ଯୋଉ
ମାଉସୀ ମା ଘର ଯୋଉଟା ହେଇଛି ଏଟା ଆଚ୍ଛା ମନ୍ଦିରର ମାଉସୀ ମା ଘର ଆଚ୍ଛା ଓ ଜଗନ୍ନାଥ ମନ୍ଦିର ମାଉସୀ ମା ଘର ଆମେ ସେ ଭାବୁଛୁ ମାଉସୀ ମା ଘର କଣ ଠାକୁରଙ୍କର ଜଗନ୍ନାଥ ମନ୍ଦିର ଅଛି ଏ ନାଲକୋ ବି ଗାଡ଼ି ଦେଇଛି ଏଟା ଆଦର୍ଶ ବିଦ୍ୟାଳୟ ପିଲାମାନେ ଆସିବା ପାଇଁ ହଷ୍ଟେଲ ତା ହେଇନି ନୂଆ ହେଇଛି 2022 ସ୍କୁଲ ହେଇଛି ତେଣୁ ହଷ୍ଟେଲ ହେଉଛି କାମ ହେଇଗଲେ ପିଲା ରହିବେ ଆଉ ଆଚ୍ଛା ଏଠି ଯୋଉ ସ୍କୁଲ ଅଛି ଜେନେରାଲ ସ୍କୁଲଟା କୋଉ କ୍ଲାସରୁ ଅଛି ଏଠି ଦଶମ ଯାଏଁ ଅଛି ନାଇଁ ଟିଚର ପିଲା କେତେ ଏଠି ପଢୁଛନ୍ତି 500 ପିଲା ହଁ କୋଉ ସ୍କୁଲ ଏଇଟା ଏଇ ଯୋଉ ସ୍କୁଲଟା ସେଟା ବି ସ୍କୁଲ ବିଲ୍ଡିଂ ନା 500 ପିଲା ହଷ୍ଟେଲ ବି ଅଛି ନା କଣ 500 ପିଲା ପଢୁଛନ୍ତି ଏରିଆ ଭିତରେ ଦେଉଛନ୍ତି ଆଉ ସରକାର ସବୁ ଫ୍ରି ଏଜୁକେସନ ଦେଇଛି ଆଉ ନାଇଁ ଯାହା ବହୁତ ବଢିଆ କଥା ହଉ ଆପଣଙ୍କୁ ଧନ୍ୟବାଦ ହଁ ହଁ ଧନ୍ୟବାଦ।